ଶିବଲିଙ୍ଗରେ ଜଳ ଚଢ଼ାଯାଏ କାହିଁକି ଏବଂ ଏହାର ମହତ୍ତ୍ୱ କ'ଣ ଆପଣ ଜାଣନ୍ତି କି? ଶିବ ମହାପୁରାଣରେ ଏକ ପ୍ରସଙ୍ଗ ଅଛି ଯେ ଯେତେବେଳେ ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କଲେ, ସେଥିରୁ ଯେଉଁ ପ୍ରଥମ ରତ୍ନ ବାହାରିଲା, ତାହା ଥିଲା ହଳାହଳ ବିଷ, ଯାହାକୁ କାଳକୂଟ ବିଷ ବୋଲି ମଧ୍ୟ କୁହାଯାଏ। ବିଷକୁ ଦେଖି ସବୁ ଦେବତା ଏବଂ ଅସୁରମାନଙ୍କର ଭୟ ଜାତ ହେଲା, କାରଣ ଏହି ବିଷ ଜ୍ୱାଳାରେ ବାତାବରଣରେ ପରିବର୍ତ୍ତନ ଦେଖାଗଲା। ଅଧିକ ଉତ୍ତାପ ବାହାରିବା ହେତୁ ତାପମାତ୍ରା ବଢ଼ିବାକୁ ଲାଗିଲା। ତେଣୁ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି ଏବଂ ଏହାର ସମାଧାନ ପାଇଁ ପ୍ରାର୍ଥନା କରନ୍ତି ଯେ ଏହି କାଳକୂଟ ବିଷରୁ କିଏ ରକ୍ଷା କରିବ? ଭଗବାନ ବିଷ୍ଣୁ କହିଲେ, ଏହି କାଳକୂଟ ବିଷକୁ କେବଳ ଭଗବାନ ମହେଶ୍ୱର ହିଁ ଧାରଣ କରିପାରିବେ। ତୁମେମାନେ ଶିବଙ୍କୁ ପ୍ରାର୍ଥନା କର। ଦେବତାଗଣ ମହାଦେବଙ୍କ ପାଖରେ ପହଞ୍ଚି ସମସ୍ତ ବୃତ୍ତାନ୍ତ କହିଲେ ଏବଂ ଭଗବାନଙ୍କୁ ନିଜର ରକ୍ଷା ପାଇଁ ପ୍ରାର୍ଥନା କଲେ। ସମଗ୍ର ସଂସାରକୁ ରକ୍ଷା କରିବାକୁ ଶିବ ବିଷ କଳସ ଉଠାଇ ପାନ କରିବାକୁ ଲାଗିଲେ। ହେଲେ ବିଷକୁ ନିଜର କଣ୍ଠ ତଳକୁ ନ ନେଇ ସେହିଠାରେ ହିଁ ରଖିଲେ। ତେଣୁ ତାଙ୍କର କଣ୍ଠ ନୀଳ ହୋଇଗଲା। ସେଥିପାଇଁ ତାଙ୍କୁ ନୀଳକଣ୍ଠ କୁହାଯାଏ। ସମସ୍ତ ଦେବତା ଏବଂ ଅସୁର ମହାଦେବଙ୍କ ଜୟଗାନ କରିବାକୁ ଲାଗିଲେ। ଶିବ ବିଷପାନ କରୁଥିବା ବେଳେ ସେହି ବିଷର କିଛି ବୁନ୍ଦା ତଳେ ପଡ଼ିଯାଇଥିଲା, ଯେଉଁଥିରୁ ସାପ, ବିଛା ଏବଂ ଝିଟିପିଟି ଭଳି ବିଷାକ୍ତ ଜୀବ ଉତ୍ପନ୍ନ ହେଲେ। ବିଷପାନ କରିବା ପରେ ମହାଦେବଙ୍କର ଶରୀରର ତାପ ଅତ୍ୟନ୍ତ ବଢ଼ିଗଲା ଏବଂ ତାଙ୍କୁ ଭୟଙ୍କର ଗରମ ଲାଗିଲା। ସେହି ତାପକୁ ଶୀତଳ କରିବା ପାଇଁ ସେ ଚନ୍ଦ୍ରଙ୍କୁ ନିଜ ମସ୍ତକରେ ଧାରଣ କଲେ। ସମସ୍ତ ଦେବାଦେବୀ ତାଙ୍କ ଉପରେ ଜଳ ଢାଳିଲେ ଏବଂ ବିଷ୍ଣୁଙ୍କ ଆଦେଶରେ ଇନ୍ଦ୍ର ଶିବଙ୍କ ଉପରେ ପ୍ରଚୁର ଜଳବର୍ଷା କରିବାରୁ ଶିବଙ୍କୁ ଶୀତଳ ସମସ୍ତ ଦେବାଦେବୀ ରାତି ସାରା ଉଜାଗର ରହି ଶିବଙ୍କ ଉପରେ ଜଳ ଢାଳିବାରୁ ଏବଂ ଶରୀରରେ ଚନ୍ଦନ ଏବଂ କୁଙ୍କୁମର ଲେପ ଲଗାଇବାରୁ ମହାଦେବ ଦେବତାଙ୍କଠାରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଆଶୀର୍ବାଦ କଲେ। ମହାଦେବ କହିଲେ, ଯେଉଁ ଭକ୍ତ ମୋ ଉପରେ ଶିବରାତ୍ରିରେ ଜଳ ଏବଂ କ୍ଷୀରର ଅଭିଷେକ କରିବେ, ତା ସହିତ ଚନ୍ଦନ କୁଙ୍କୁମର ଲେପ ଲଗାଇବେ, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। କମେଣ୍ଟରେ ଲେଖନ୍ତୁ, ହର ହର ମହାଦେବ।